କାହାଣୀ ଯେମିତି କରିବ ସେମିତି ଭୋଗିବ। ବହୁ ବର୍ଷ ତଳର ଘଟଣା। ସହରଠାରୁ ବହୁ ଦୂରରେ ଥିବା ଏକ ଗାଁରେ ଜଣେ ଦୋକାନୀ, ଯିଏକି ନିଜ ଗାଁର ଜଣେ ବ୍ୟକ୍ତିଙ୍କ ଠାରୁ ପ୍ରତିଦିନ 1 କିଲୋ ଘିଅ କିଣୁଥିଲା। ସେହି ଦୋକାନୀ ବହୁ ବର୍ଷ ଧରି ସେହି ବ୍ୟକ୍ତିଙ୍କ ଠାରୁ ଘିଅ କିଣି ଚାଲିଥିଲା। ଦିନେ ଦୋକାନୀ ଭାବିଲା ଯେ ମୁଁ ପ୍ରତିଦିନ ଏହି ବ୍ୟକ୍ତିଙ୍କ ଠାରୁ ଘିଅ କିଣୁଛି, କିନ୍ତୁ ମୁଁ ଦୀର୍ଘ ଦିନ ଧରି ତାଙ୍କ ପାଖରୁ ନେଉଥିବା ଘିଅର ଓଜନ କରିନାହିଁ। ଆସନ୍ତାକାଲି ଯାଞ୍ଚ କରି ଦେଖିବି ପ୍ରକୃତରେ ସେ 1 କିଲୋ ଘିଅ ଦେଉଛନ୍ତି ନା ନାହିଁ। ଆଗ ଦିନ ଯେତେବେଳେ ବ୍ୟକ୍ତି ଜଣକ ଘିଅ ଦେଇ ଚାଲିଗଲା, ଦୋକାନୀ ଘିଅର ଓଜନ କରି ଦେଖିଲା ଯେ ଏହା କେବଳ 900 ଗ୍ରାମ ଅଛି। ଏହାପରେ ଦୋକାନୀ ବହୁତ ରାଗିଗଲା ଏବଂ ସେହି ବ୍ୟକ୍ତି ଉପରେ କ୍ରୋଧିତ ହୋଇ ଗାଁ ପଞ୍ଚାୟତକୁ ଯାଇ ସେହି ବ୍ୟକ୍ତିଙ୍କ ଉପରେ ଅଭିଯୋଗ କରିଲା। ତାପରେ ଗାଁରେ ପଞ୍ଚାୟତ ବସିଲା। ସରପଞ୍ଚ ସେହି ବ୍ୟକ୍ତିଙ୍କୁ କହିଲେ ଯେ ତମ ନାଁରେ ଏହି ଦୋକାନୀ ଜଣକ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ତମେ ଏହି ଦୋକାନୀକୁ ପ୍ରତ୍ୟେକ ଦିନ ଦେଉଥିବା 1 କିଲୋଗ୍ରାମ ଘିଅ ବଦଳରେ ମାତ୍ର 900 ଗ୍ରାମ ଦେଇଥାଅ। କଣ ଏହା ସତ? ପ୍ରତିରକ୍ଷାରେ ଆପଣଙ୍କର କିଛି କହିବାର ଅଛି କି? ବ୍ୟକ୍ତି ଜଣକ କହିଲା, ସରପଞ୍ଚ ସାର୍, ମୁଁ ଜଣେ ଗରିବ ଲୋକ। ଓଜନ ମାପିବା ପାଇଁ ମୋ ପାଖରେ ସଠିକ ବିକଳ୍ପ ନାହିଁ। ସେଥିପାଇଁ ପ୍ରତିଦିନ ମୁଁ ଏହି ଦୋକାନୀଙ୍କ ଠାରୁ ନିଜ ପାଇଁ 1 କିଲୋଗ୍ରାମ ଗହମ କିଣିଥାଏ ଏବଂ ଆଗ ଦିନ ମୁଁ ସମାନ ଗହମକୁ ଓଜନ ଦାଣ୍ଡିର ଗୋଟିଏ ପାର୍ଶ୍ୱରେ ରଖେ ଏବଂ ଅନ୍ୟ ପାର୍ଶ୍ୱରେ ଏହି ଦୋକାନୀଙ୍କ ପାଇଁ ଘିଅ ରଖି ଓଜନ କରେ। ବର୍ତ୍ତମାନ ଆପଣ ଯାହା ପଚାରିବାକୁ ଚାହାନ୍ତି ଏହି ଦୋକାନୀଙ୍କୁ ପଚାରନ୍ତୁ। ପଞ୍ଚାୟତ ସଭାରେ ବସିଥିବା ସମସ୍ତ ଲୋକ ସମ୍ପୂର୍ଣ୍ଣ ସତ୍ୟ ବୁଝିଗଲେ ଏବଂ ସେମାନେ ଜାଣିପାରିଲେ ଯେ ଦୋକାନୀ ଜଣକ ଆମକୁ ମଧ୍ୟ ଏହିପରି ଭାବରେ ଠକି ଆସୁଛି। ତାପରେ ସମସ୍ତେ ମିଶି ସେହି ଦୋକାନୀକୁ ଗାଁରୁ ତୋଳିଦେଲେ। ଶିକ୍ଷା, ଯେପରି ଦୋକାନୀକୁ ନିଜର ଚତୁରତା ହେତୁ କ୍ଷତି ସହିବାକୁ ପଡ଼ିଲା, ସେହିଭଳି ଆମକୁ ମଧ୍ୟ ଆମ କର୍ମ ହେତୁ ବେଳେବେଳେ କ୍ଷତି ସହିବାକୁ ପଡ଼ିଥାଏ। ଅନ୍ୟମାନଙ୍କ ପାଇଁ ଆମେ ଖରାପ କାମ କରି ଥରେ 2 ଥର କିମ୍ବା 10 ଥର ଉଦ୍ଧାର ପାଇପାରିବା, କିନ୍ତୁ ଦିନେ ନା ଦିନେ ସୁନିଶ୍ଚିତ ଆମକୁ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଭଲ କର୍ମ କରିବାକୁ ପ୍ରୟାସ କରିବା ଉଚିତ। କାହା ବିଷୟରେ ଖରାପ ଚିନ୍ତା କରିବା ପରିବର୍ତ୍ତେ ନିଜ କାମରେ ଗୁରୁତ୍ୱ ଦେବା ଉଚିତ।